हेलो गाइस नमस्कार जय जगन्नाथ। तो भाई ମୁଁ ଗୋଟେ ଭିଡ଼ିଓଟି ମଝିରେ ଅପଲୋଡ଼ କରିଥିଲି। ତ ଜାଣିଥିବେ ଆପଣମାନେ ଯିଏ ଦେଖିଥିବେ ସିଏ ଜାଣିଥିବ। ତ ଡିସେମ୍ବର 31 ତାରିଖରେ ଜୋମାଟୋରେ ମୁଁ କାମ କରୁଥିଲି। ସେ ଟାଇମ୍ରେ ମୋତେ ଗୋଟେ ବିଫ୍ ଅର୍ଡ଼ର ଆସିଥିଲା। ତ ତାକୁ ନେଇକିରି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ 2-3 ଦିନ ପରେ ମୋତେ ମ୍ୟାନେଜରରୁ କଲ୍ ଆସିଲା। ଜୋମାଟୋ ମ୍ୟାନେଜର ତାଙ୍କର ଯିଏ ମ୍ୟାନେଜର ତାଠୁ ହେଡ୍ ମ୍ୟାନେଜର ବି ସିଏ ବି ଫୋନ୍ କରିଥିଲା। ମୋତେ ଫୋନ୍ କଲେ କନଫରେନ୍ସରେ କଥା ହେଇଥିଲେ। ତ ମୋତେ ସେମାନେ କହିଲେ କି ଆଉ ଏ ଭିଡ଼ିଓ ତୁ ଡିଲିଟ୍ କରିଦେ ଏମିତି ଭିଡ଼ିଓ ପକାନା ପୋକ୍ କରନା। ମୁଁ କହିଲି ମୁଁ କାହାକୁ କ'ଣ ପୋକ୍ କରିଛି ମୁଁ କହିଲି ଏମିତି ଭିଡ଼ିଓ ବି ଆସୁଛି ଯିଏ କରୁଛ ଦେଖିକି କରିବ। ଯିଏ ମୋର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ବି ଜାଣିଥିବେ। ତ ମୁଁ ସେମିତି କିଛି ପୋକ୍ କଲା ଭଳିଆ କାହାକୁ କିଛି କଥା କହିନି, କିଛି ବି ନାହିଁ। ତ ମୋତେ ଫୋନ୍ ଆସିଥିଲା ତ ମୁଁ କହିଲି ମୁଁ କରିବିନି। ତାପରେ ଆଉ ଥରେ ମୁଁ କହିଲି ଯଦି ଏସବୁ ଅର୍ଡ଼ର ଆସିବାର କିଛି ଲିଗାଲ୍ ପ୍ରୁଫ୍ ଅଛି ତ ମୋତେ ଦେଖାଇପାରେ, ତୁମେ ମୋତେ ଜାଣିପାରେ ନାହିଁ ଲିଗାଲ୍ ପ୍ରୁଫ୍ ଅଛି ଏସବୁ ଅର୍ଡ଼ର ଆସିପାରେ। ତ ମୁଁ ବି ମୋ ତରଫରୁ ମୁଁ ବି ଭିଡ଼ିଓ ପକାଇ କହିପାରେ ନାହିଁ ଏଇଟା ମୋର ଭୁଲ, କାହିଁକିନା ମୁଁ ଏମିତି ଭିଡ଼ିଓ ପକାଇବା କଥା ନାହିଁ। ସେ ଭିଡ଼ିଓ ତାଙ୍କର ପ୍ରୁଫ୍ ଅଛି, ତାଙ୍କର ପରମିଶନ୍ ଅଛି ଏ ଭିଡ଼ିଓ ସେ ସବୁ ଅର୍ଡ଼ର ଆସିପାରିବ ଜୋମାଟୋରେ। ତ ମୁଁ ତାଙ୍କେ ସେ ସବୁ ବି ପଚାରିଲେ, ତାଙ୍କେ କିଛି ରିପ୍ଲାଏ ଦେଲେନି, କିଛି ନାହିଁ ତୁ ସେ ଭିଡ଼ିଓ ଡିଲିଟ୍ କରେ। ତ ମୁଁ ହଁ କରି ମୁଁ ଧୀରେ ରହିଲି। ତାପରେ ଆଉ 2 ଦିନ ପରେ ଆଉଥରେ ମୋତେ ଫୋନ୍ ଆସିଲା ତ ମୁଁ କଲ୍ ରିସିଭ୍ କଲିନି। ଥାର୍ଡ଼ ଟାଇମ୍ ଫୋନ୍ ଆସିଲା, ମୁଁ ବାହାରେ ଥିଲି, ମୋବାଇଲ୍ ଘରେ ଥିଲା, ମୁଁ ଦେଖିନଥିଲି। ମୁଁ କିଏ କଲ୍ କରିଛି ବୋଲି ମୁଁ ରିସିଭ୍ କଲି। ନା ସେମାନେ କହିଲେ ଭାଇ ତୁ ଏତେ ଦିନ ହେଲା କହିଲି ସେ ଭିଡ଼ିଓ ତୁ ଡିଲିଟ୍ କରିନୁ, କିଛି ନାହିଁ ଆଉ ଡିଲିଟ୍ କରେ ଜଲ୍ଦି। ନାଇଁ ମୁଁ ଡିଲିଟ୍ କରିପାରିବିନି। ତମେ ଯଦି ଲିଗାଲ୍ରେ ଅଛ ତାହେଲେ ମୋତେ ସେ ପ୍ରୁଫ୍ ଦେଖ, ହଁ ଲିଗାଲି ସେ ଜିନିଷ ଠିକ୍ ଆଉ ଆମର ଆଇରେ ଜୋମାଟୋରେ ସେ ଅର୍ଡ଼ର ଆସେ ତ ମୁଁ ଡିଲିଟ୍ କରିଦେବି। ଯଦି ସେ କିଛି ଇଏ ନାହିଁ ମାନେ ଲିଗାଲ୍ ନାହିଁ ତ ମୁଁ କ'ଣ ପାଇଁ ଡିଲିଟ୍ କରିବି? ମୁଁ ଠିକ୍ରେ ଅଛି, ମୁଁ କ'ଣ ପାଇଁ ଡିଲିଟ୍ କରିବି? ମୁଁ ଡିଲିଟ୍ କରି ନା ତୁ ଡିଲିଟ୍ ଯଦି ନ କରୁ ତୋ ଉପରେ ଲିଗାଲ୍ ଆକ୍ସନ୍ ନେବୁ, କେସ୍ କରୁ, ଇଏ କରୁ ସିଏ କରୁ, ଏମିତି ବହୁତ କଥା ମୋତେ କହିଲେ। ତ ମୁଁ କହିଲି ତୁମ ହାତ ଯୋଡ଼ ହେବ ତୁମେ କରିଚାଲ, କାହିଁକିନା ମୁଁ ଜାଣିଛି କେସ୍ ଫ୍ୟାସ୍ କିଛି ଏ ଦ୍ୱାରା କିଛି ହେଇପାରିବନି। ତାଙ୍କେ ଗୋଟେ ଡରେଇକିରି ଇଏ କରିବା କଥା ଯେ ତା ଛଡ଼ା କିଛି ନାହିଁ। ମୁଁ କହିଲି ତୁମ ହାତରେ ଯେଉଁଟା ହେଇପାରିବ ତୁମେ ସେୟା କର, ମୁଁ ଡିଲିଟ୍ କରିବିନି। ତ ଏବେ କ'ଣ କରୁଛି ତାଙ୍କେ ମୁଁ ଦେଖାଉଛି। ଦେଖନ୍ତୁ ମୋର ଆଇଡ଼ି ଜୋମାଟୋ ଆଇଡ଼ି ଏମାନେ କଷ୍ଟମର ବିହେଭିଅର ଠିକ୍ ନାହିଁ ବୋଲି କରିଛନ୍ତି। ମୁଁ ଏତିକି କଥା ପଚାରୁଛି, ଡିସେମ୍ବର 31ରୁ ମୁଁ ବିଲକୁଲ ଜୋମାଟୋ କାମ କରିନି। ଆଉ ତ ଏତିକି ଦିନ ଭିତରେ କାମ ନ କରି ମୋର ବିହେଭିଅର କ'ଣ ଖରାପ ହେଲା କଷ୍ଟମର ସହିତ, ମୋ ଆଇଡ଼ି ପୁରା ବ୍ଲକ୍ କରିଦେଲେ। ଦେଖ ये रहा जोमाटो आईडी पूरा ब्लॉक मोर। ମୁଁ ଆଶ୍ଚର୍ଯ୍ୟ ହେଉଛି, ମାନେ ଏମିତି କି ଯଦି ତାଙ୍କ ଯଦି ଲିଗାଲ ହିସାବରେ କିଛି ଭିଡ଼ିଓ ପକାଉ, ତାଙ୍କ ବିରୁଦ୍ଧରେ କିଛି ଭିଡ଼ିଓ ପକାଉ, ମାନେ ଯେଉଁଟା ଭଲ ହେଇଥିବ ଖରାପ ହେଇଥାଉ, ଆମର କିଛି ପ୍ରୋବ୍ଲେମ୍ ଥିବ ସେ ବିଷୟରେ ବିରୋଧ କରି କିଛି ଭିଡ଼ିଓ ଅପଲୋଡ଼ କରି ଇନଷ୍ଟାରେ ହଉ ଫେସବୁକ୍ରେ ହଉ କିମ୍ବା ଯେଉଁ ବି ଏନି ପ୍ଲାଟଫର୍ମ इंटरनेट जो भी प्लेटफॉर्म रे तुम अपलोड कर 2-3 दिन पर डायरेक्ट मैनेजर फोन तू कौन पे वीडियो एमती पकईछ माने कौन मु देखी टेटेगा मु भाविली किसी टेंशन भाई एटा ब्लॉक कले भाई मोर आउर गोटे अच्छी इन्हें जोमाटो समस्त जोमाटो गोटे बट मोर अलग मु फास्ट जोड़ा काम कर सेटा बंद अच्छी ମୁଁ କ'ଣ ପାଇଁ ନା ଏସବୁ ଅର୍ଡ଼ର ଆସିବା ଯୋଗୁଁରୁ ମୁଁ କାମ କଲିନି, କିଛି ନାହିଁ। ମୁଁ ଜାଣିଥିଲି ମଧ୍ୟ ଯଦି ଏସବୁ ଅର୍ଡ଼ର ଭିଡ଼ିଓ ପକେଇବି ମୁଁ ତାହେଲେ ମୋ ଆଇଡ଼ି ସସ୍ପେଣ୍ଡ କରିଦେବେ, ତାଙ୍କେ ପୁରା ବ୍ଲକ୍ କରିଦେବେ। ତ ମୁଁ ଜାଣିକିରି ମୁଁ କାମ କରୁନଥିଲି କିଛି, ଫିର୍ ବି ବ୍ଲକ୍ କିଛି ରିଜନ୍ ତ ଦେଲେ ଭଲ ରିଜନ୍ କିଛି ଦେଇଥାନ୍ତେ, ହେଲେ କ'ଣ ରିଜନ୍ ଦେଇଛନ୍ତି? କଷ୍ଟମର ବିହେଭିଅର ଠିକ୍ ନାହିଁ, କଷ୍ଟମର ବହୁତ କମ୍ପ୍ଲେନ୍ କରିଛନ୍ତି। ଦେଖ ଦେଖିବେ ଟିକେ ମୁଁ ଦେଖେଇଦେବି।
ଦେଖ ଭାଇ ବିହେଭିଅର ଗୋଟେ ଖରାପ ରହିଲା। ମୁଁ ବିଲକୁଲ ନ କାମ କରି ବିହେଭିଅର ଖରାପ ହେଇଗଲା। କ'ଣ କରିବା କୁହ? ତ ଭାଇ ଯିଏ ବି ଦେଖୁଛ ଏ ଭିଡ଼ିଓଟା, ଯିଏ ବି ଦେଖୁଛ ଯାହା ପାଖକୁ ଆସି, ଭାଇ କେବେ ହେଲେ ଜୋମାଟୋ ଯଦି କାମ କରୁଛ ତାହେଲେ ଏମିତି ଅର୍ଡ଼ରକୁ ଆଭଏଡ଼ କର। ଆଉ ଯଦି ଯେଉଁମାନେ ଇନଷ୍ଟା ଫେସବୁକ୍ ଭିଡ଼ିଓ ୟୁଟ୍ୟୁବ୍ ଭିଡ଼ିଓ ବଗେରା ପକାଉଛ, ତ ଭାଇ ଅଛି ଭାଇ ସମସ୍ତର ସମାନ ନାହିଁ। କାହିଁକିନା ଆମ ଲୋକମାନେ ଆମେମାନେ କିଛି ପରିସ୍ଥିତିକୁ ଧରିକିରି ଆମେ ବାଧ୍ୟ ହେଇ ଆଇରେ ଫସି ରହୁଛନ୍ତି। ମାନେ କାମ ଆଉ କୁଆଡ଼େ ଯାଇପାରୁନି, ଫ୍ୟାମିଲି ପରିଶ୍ରମ, ଫ୍ୟାମିଲି ପ୍ରୋବ୍ଲେମ୍ ଥାଉଛି। ଆମେ ବାଇକ୍ ଗାଡ଼ି ଆଣିଥାନ୍ତି, ଲୋନ୍ ଫୋନ୍ କାହାର କିଛି ବି ପ୍ରୋବ୍ଲେମ୍ ଥାଉଛି, ତ ସେମାନଙ୍କୁ ଧରିକିରି ଆମେ ଦବି ଦବି କାମ କରୁଛନ୍ତି, ରହୁଛନ୍ତି। ତ ଭାଇ ଯିଏ ବି କାମ କରୁଛ ଦେଖି ଚାହିଁକିରି କାମ କର। ଏମିତି ଯୋଉଟା ଅର୍ଡ଼ର ଯଦି ଆସୁଛି ତାହେଲେ ତୁମେ ପିକଅପ୍ କରିପାର, ତୁମ ନ ନେଇପାର କି ନେଇପାର, ତୁମ ଉପରେ ଡିପେଣ୍ଡ ଥାଉଛି। ତ ଭାଇ ଏତିକି ରହିଲି।